ହ୍ୟାଲୋ ଏଭ୍ରୁୱାନ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡ଼ିରୁମ୍କୁ ସୋ ପିଲାମାନେ ତୁମର ଯେଉଁ ସପ୍ତମ ଶ୍ରେଣୀର ସାହିତ୍ୟ ବହି ରହିଛି ସାହିତ୍ୟ ବହିର ଫାଷ୍ଟ ପଦ୍ୟଟା ରହିଛି କଳା ମାଣିକରେ ଠିକ ଅଛି ତ କଳା ମାଣିକରେ ଏଇଟା ଲେଖିଛନ୍ତି କିଏ ଅଭିମନ୍ୟୁ ସାମନ୍ତସିଆଲ ଲେଖିଛନ୍ତି ବହୁତ ବଢ଼ିଆ ଭାବେ ଲେଖିଛନ୍ତି ଏଇଟାକୁ ଆମେ ଆଜି ପଢ଼ିବା ଆଲୋଚନା କରିବା ତାର ପ୍ରତ୍ୟେକ ଶବ୍ଦର ମିନିଙ୍ଗ ସହ ତୁମମାନଙ୍କୁ ମୁଁ ଲାଇନ୍ ବାଇ ଲାଇନ୍ ବୁଝେଇଦେବି ବିଲକୁଲ କ୍ଲିୟର୍ ହେଇଯିବ ଆଉ କୌଣସି ଜାଗାରେ କିଛି ଦେଖିବା ପାଇଁ ପଡ଼ିବନି ଗୋଟେ ଭିଡ଼ିଓରେ ହିଁ ପୁରା ପାଠକୁ ତୁମମାନେ ବୁଝିଯିବ ଠିକ୍ ଅଛି ତ ଲାଷ୍ଟ ଟାଇମ୍ ଭିଡ଼ିଓକୁ ଦେଖିବ ଆଉ ଯଦି ଭିଡ଼ିଓ ପସନ୍ଦ ଆସେ ଲାଇକ୍ କରିବ ଚ୍ୟାନେଲ୍ରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିନେବ ତୁମମାନଙ୍କର ସବୁଗୁଡ଼ାକ ବିଷୟ ଏହି ଚ୍ୟାନେଲରୁ ତୁମମାନଙ୍କୁ ମିଳିଯିବ ଠିକ୍ ବୁଝିଲେ ତ ଷ୍ଟାର୍ଟ କରିବା କଳା ମାଣିକରେ ତ ତା ପୂର୍ବରୁ ପ୍ରଥମେ ଆମେ ବୁଝିବା ଏଇ ଯେଉଁ କଳା ମାଣିକରେ ଯେଉଁ ଟାଇଟଲଟା ଦିଆହେଇଛି ଆର ମାନେ କ'ଣ ଠିକ୍ ଅଛି ବୁଝିଲେ ତ କଳା କହିଲେ କ'ଣ ପିଲାମାନେ କହିଲ କଳା କହିଲେ ହେଉଛି କଳା କଲର ତୁମେ ଜାଣିଛ କୃଷ୍ଣବର୍ଣ୍ଣ ଯେଉଁ ଥିବ ସେଇଟାକୁ କଳା କୁହାଯାଏ ମାଣିକରେ ମାଣିକ ଅର୍ଥାତ ହେଉଛି ପିଲାମାନେ ଗୋଟେ ଆମେ କହିପାରିବା ଗୋଟେ ରତ୍ନ ବା ଗୋଟେ ମୂଲ୍ୟବାନ ବସ୍ତୁକୁ ଆମେ ମାଣିକ ବୋଲି କହନ୍ତି ଠିକ ଅଛି ହୀରା ନୀଳାମୋତି ମାଣିକ ଏ ଟାଇପ୍ର ସବୁ ମୂଲ୍ୟବାନ ବସ୍ତୁ ଗୁଡ଼ାକ ରହିଛି ତ ଏଠି କଳା ମାଣିକରେ କାହାକୁ କହିଛନ୍ତି ଏଠି କବି ଅଭିମନ୍ୟୁ ସାମନ୍ତ ସିଂହାର ନା ଶ୍ରୀକୃଷ୍ଣଙ୍କୁ ଏଠି କୁହାଯାଇଛି କଳା ମାଣିକରେ ବୋଲି ସମ୍ବୋଧନ କରାଯାଇଛି ମାନେ ତାଙ୍କ ମାଆ ଆଖିରେ ଯଶୋଦାଙ୍କ ଆଖିରେ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣଙ୍କର କଲର ହେଉଛି କଳା ଆଉ ସିଏ ମାଣିକ ସଦୃଶ ତାଙ୍କ ମା ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ହେଉଛନ୍ତି ମାଣିକ ସଦୃଶ ପ୍ରତ୍ୟେକ ପୁଅ ହେଉ କିମ୍ବା ଝିଅ ହେଉ ପ୍ରତ୍ୟେକ ସନ୍ତାନ ତା ମାଆ ଆଖିରେ କ'ଣ ହେଇଥାଏ ସବୁବେଳେ ମାଣିକଠୁ ଆହୁରି ବଡ଼ ହୋଇଥାଏ ମାନେ ସବୁଠୁ ମୂଲ୍ୟବାନ ବସ୍ତୁ ହୋଇଥାଏ ତେଣୁ କଳା ମାଣିକରେ ବୋଲି ଏଠି ଶ୍ରୀକୃଷ୍ଣଙ୍କୁ କିଏ ଭାବିଛନ୍ତି ନା ଯଶୋଦା ଭାବିଛନ୍ତି ଆଉ ତାଙ୍କର ଭାବନାକୁ ନେଇକି ଅଭିମନ୍ୟୁ ସାମନ୍ତ ସାର ଏହି ଜିନିଷଟାକୁ ବ୍ୟକ୍ତ କରିଛନ୍ତି ଠିକ୍ ଅଛି ତ ପ୍ରଥମେ ଆମେ ଆଜି ପଢ଼ିବା କବି ପରିଚୟରେ ଅଭିମନ୍ୟୁ ସାମନ୍ତ ସାରଙ୍କ ବିଷୟରେ ଟିକେ ଜାଣିବା ତା'ପରେ ଆମେ ନେକ୍ସଟ ଯେଉଁ ରହିଲା ଚାପ୍ଟର ଉପରକୁ যোৱা ঠিক বুলে তাৰ কৈছে ন অভিমন্যু সামন্ত সিহাৰ ওড়িয়া ৰীতিযুগীয় কবি মানে জনে প্ৰা ৰীতি যুগৰ কবি অভিমন্যু সামন্ত সিহাৰ ঠিক আছে ঠিকে জুম কৰি কি না ভিজিব আছো না ক্লিয়াৰলি আছো আশা কৰোঁ চল যা জিলা বা সামন্তাৰি জন্মগ্ৰহণ কৰিলে ঠিক আছে ଯାଜପୁର ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ କେଉଁଠି ନା ବାଲିଆର ଗୋଟିଏ ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ ଆଉ ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରୁଥିଲେ ମାନେ ଛୋଟବେଳରୁ ହିଁ ସିଏ କ'ଣ ଛୋଟ ଛୋଟ କବିତା ଗୁଡ଼ାକ ସୁନ୍ଦର ସୁନ୍ଦର କବିତା ଗୁଡ଼ାକ ସେ ରଚନା କରୁଥିଲେ ଗାଉଁଲି ଭାଷାରେ ବିଲକୁଲ ଗାଉଁଲି ଭାଷାରେ ସେ କରୁଥିଲେ ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତା ମାନ ରଚନା କରିଥିଲେ ବିଦଗ୍ଧ ଚିନ୍ତାମଣି ପ୍ରେମ କଳା ରସବତୀ ସୁଲକ୍ଷଣା ବାଘ ଗୀତ ଚଢ଼େଇ ଗୀତ ବୋଲେ ହୁଁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି ଗୁଡ଼ାକ ଠିକ ଅଛି ତ ଅଭିମନ୍ୟୁ ସାମନ୍ତଙ୍କର ଯେଉଁ ଲୋକପ୍ରିୟ ସୃଷ୍ଟି ଗୁଡ଼ାକ ମଧ୍ୟରେ କ'ଣ କ'ଣ ଯିବ ବିଦଗ୍ଧ ଚିନ୍ତାମଣି ଯିବ ପ୍ରେମ କଳା ରସବତୀ ସୁଲକ୍ଷଣା ବାଘ ଗୀତ ଚଢ଼େଇ ଗୀତ ବୋଲେ ହୁଁଟି ତମେ ଶୁଣିଥିବ ବୋଲେ ହୁଁଟି ନାଇଁ କି ତ ଏଇସବୁ ହେଉଛି ତାଙ୍କର କ'ଣ ନା ଲୋକପ୍ରିୟ ସୃଷ୍ଟି ଗୁଡ଼ାକ କିଏ ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ କଳା ମାଣିକରେ ଏଇ ଯେଉଁ ଅଣାଯାଇଛି ଏ ଯେଉଁ କଳା ମାଣିକରେ ବର୍ତ୍ତମାନ ଆମେ ପଢ଼ିବା ଏଇଟା କେଉଁଠି ନା ବିଦଗ୍ଧ ଚିନ୍ତାମଣି କାବ୍ୟର ସତଷଠି ଛାନ୍ଦରୁ ଅଣାଯାଇଛି ମନେ ରଖ ବିଦଗ୍ଧ ଚିନ୍ତାମଣି କାବ୍ୟର ଯେଉଁ ସତଷଠି ନମ୍ବର ଛାନ୍ଦ ରହିଛି ସେଇଟା ସେଇଠି ଏଇ ଯେଉଁ କଳା ମାଣିକରେ କାବ୍ୟଟା ପଦ୍ୟଟା କ'ଣ ରହିଛି ଅଣାଯାଇଛି ଠିକ ଅଛି ବୋଇଲେ ଏଥିରେ କୃଷ୍ଣ ସନ୍ଧ୍ୟା ସମୟର ଗାଈଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି ଏହି କବିତାରେ ବାଛଲ୍ୟମୟୀ ମାତୃହୃଦୟର ଆବେଗକୁ ସୁନ୍ଦର ଭାବେ ବର୍ଣ୍ଣନା କରାଇଛି ଯେତେବେଳେ ଶ୍ରୀକୃଷ୍ଣ ବଣଙ୍କୁ ନେଉଥିଲେ ଗାଈ ଚରାଇବା ପାଇଁ ତ ବଣକୁ ଯାଇଛନ୍ତି ସିଏ ସନ୍ଧ୍ୟା ହେଇଗଲାଣି ସନ୍ଧ୍ୟା ସମୟ ବିତିଗଲାଣି କୃଷ୍ଣ ଫେରିନାହାନ୍ତି ବର୍ତ୍ତମାନ ସୁଦ୍ଧା ଘରକୁ ତ ମାଆ ଯଶୋଦାଙ୍କ ହୃଦୟରେ ଯେଉଁ ଆବେଗ ସୃଷ୍ଟି ହୋଇଛି ଯେଉଁ ବ୍ୟସ୍ତତା ସୃଷ୍ଟି ହୋଇଛି ତାଙ୍କ ପୁଅ ନ ଫେରିବାରୁ ସେଇ ଜିନିଷଟାକୁ ଏଠି କବି ସାମନ୍ତ ସିଂହାର ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି ଆଉ ତାକୁ ପଢ଼ିବା ବୁଝିବା କ'ଣ କ'ଣ ତାଙ୍କର ବ୍ୟସ୍ତତା ରହିଛି କେମିତି ସିଏ ଭାଳିଣୀ ହୋଇଛନ୍ତି ସବୁଗୁଡ଼ାକ ବୁଝିବା ଠିକ୍ ଅଛି ବୁଝିଲେ ত লাষ্ট যায় নিহাতি দেখিব অ'কে ক্লিয়াৰলি যি ৱাৰ্ড গুড়া মিনিং মই তোমাক কয়ি সেই মিনিং গুড়া নোট কৰি দিব খাটা টে পেন টে ধৰি বস যা দা তোমাৰ মিনিং গুড়া বহুত সুন্দৰভাৱে নোট কৰি পাৰিব ঠিক আছে বোলে দেখ এইবোৰ ঠিক অঁ তিজুল হ'ব আছি অ'কে চল কিয়ে স্বৰও দেখিবা কিৰে কেমি কম পঢ়া যায় কণ পঢ়া যায় দেখিবা মোৰবি হ'ব কি নাই দেখ ଧୀରେ ଘେନ କାନ ବିଳମ୍ବିତ ବାଛଲ୍ୟ ମମତା ଘେନି ଭାଳୁଛନ୍ତି ମା ତ କଳା ମାଣିକରେ ଏ ଟାଇପ୍ର ସବୁଗୁଡ଼ା ତମେ ପଢ଼ିନବ ଠିକ ଅଛି ସବୁ ଗୁଡ଼ାକ ଯଦି ପଢିବା ମାନେ ଲେଟ୍ ହେଇଯିବ ତ ଆମେ ବୁଝିବା ଜିନିଷଟାକୁ ଯେ ଧୀରେ ଘେନ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ বাছল্য মমতা ঘেনি ভাড়ু মাত এর অর্থ কখন পিলা মানে ধীরে নোট কর হাত পেন ধরছ না তুমি নোট কর ধীরে কহিল কখন পিলা মানে পণ্ডিত মানে ঠিক আছে পণ্ডিত বলে লিখি দিও নোট করনিও যা দ্বারা তুমি কেক্সট টাইম যেতে পড়ি পাঠটা কু মানে বুঝি পাব জিনিসটা ঠিক আছে ধীরে কহিল পিলা মানে এটি পণ্ডিত পন্ডিত মানুষ এটি শুণা পাই কৌ কবি অভিমন্যু সামন্ত হে পন্ডিত মানে শুণ କାନନରେ କୃଷ୍ଣ ବିଳମ୍ବିତ କାନନ କହିଲେ ପିଲାମାନେ ବଣ ବା ଜଙ୍ଗଲ ଠିକ ଅଛି ଲେଖିନିଅ ନୋଟ୍ କରିନିଅ ଆଉଥରେ କହୁଛି କାନନ କହିଲେ ଜଙ୍ଗଲ ବା ବଣ ତ ତମେ ପଜ୍ କରିକି ଲେଖିଦେଇପାରିବ ଯେତେବେଳେ ଲେଖୁଛ ସେତେବେଳେ ଭିଡ଼ିଓକୁ ପଜ୍ କରିଦିଅ ଲେଖି ସାରିବ ଆଉଥରେ ଭିଡ଼ିଓଟାକୁ ଦେଖିବ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାଛଲ୍ୟ ମମତା ଘେନି ଭାବୁଛନ୍ତି ବେତନ ବାଛଲ୍ୟ ମମତା କହିଲେ କ'ଣ ନା ମା ବାପାଙ୍କର ନିଜର ସନ୍ତାନ ପ୍ରତି ଯେଉଁ ଭଲ ପାଇବା ଥାଏ ତାକୁ ବାଛଲ୍ୟ ମମତା କୁହାଯାଏ ভাড়ু কয় লে ক্ৰদন কৰিব কান্দিবা হেৰি ব্যস্ত হবা হেজিব ঠিক আছে যি ভাড়ী হেৰি পূৰা অস্তব্যস্ত হৈ যাওঁ সেইটো ভাড়া কোৱা যায় বৰ্তমান লাইনটা কু বুজিবা কণ ৰ ধীৰে ঘেন কাননৰে কৃষ্ণ বিলম্বিত এই কবি কু হে পণ্ডিত মানে শুন পণ্ডিত মানে শুন কাননৰে যেতিবাৰে কৃষ্ণ বিলম্বিত হৈ বনৰে যেতিয়া কৃষ্ণকৰ লেট হে যায় আচিবাৰে ঘৰক বাচ্ছল্য মমতা ঘেনি মানে ଯୋଉ ଭଲ ପାଇବା ଥିଲା ନିଜର ପୁଅ ପ୍ରତି ଯୋଉ ଭଲ ପାଇବା ରହିଛି ମାତା ଯଶୋଦାଙ୍କ ମନରେ ସେଇଟାକୁ ସେ ବହନ କରିକିରି କଣ କରୁଛନ୍ତି ନା କ୍ରନ୍ଦନ କରୁଛନ୍ତି ବା ବ୍ୟସ୍ତ ହେଇପଡ଼ିଛନ୍ତି ମା ଯଶୋଦା ମା ତ କହିଲେ ମା ଠିକ ଅଛି ତାପରେ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନାରା ଏଠି ନିଧନ କହିଲେ କଣ ଧନ ଧନହୀନ ଯାହାକୁ ଆମେ ନିଧନ ବୋଲି କହିବା ଯାହା ଯାହା ପାଖରେ ଧନ ନାହିଁ ତ ନିଧନର ଶଙ୍ଖାଳି ବୋଲି ଏଠି ଶ୍ରୀକୃଷ୍ଣଙ୍କୁ ଡାକିଛନ୍ତି ମାଆ ବହୁତ ପ୍ରେମରେ ତମେ ଦେଖିଥିବ ମୋ ସଙ୍ଖାଳିଟା ମୋ ଗଳାଟା ଏ ଟାଇପ୍ର ସବୁ ଡାକନ୍ତି ନା ପିଲାମାନଙ୍କୁ ମାଆ ମାନେ ତ ନିଧନ ଶଙ୍ଖାଳି ବୋଲି କହିଛନ୍ତି ମୋର ଦରିଦ୍ର ପସରା ପସରା କହିଲେ ପିଲାମାନେ ଯେଉଁ କଟୁରୀ ଦେଖିଥିବ ଭିକାରୀମାନେ ଗୋଟେ ଗୋଟେ କ'ଣ ଧରିଥିବେ ଥାଳିଆ ଧରିଥିବେ ସେଇ ପସରା ମାନେ ଥାଳିଆ ଠିକ୍ ଅଛି ତ ଏଠି ମା ଯଶୋଦା କହୁଛନ୍ତି ତୁ ହେଉଛୁ ମୋ ନିଧନର ଶଙ୍ଖାଳି ତୁ ମୋର ଦରିଦ୍ରର ପସରା ତୁ ମୋ ଦରିଦ୍ର ତାର ତୁ ହେଉଛୁ ସେଇ ଥାଳିଆ ଅନ୍ଧର ଲଉଡ଼ି ବାବୁରେ ହୃଦୟ ରତ୍ନହାରା ଲଉଡ଼ି କହିଲେ ବାଡ଼ି ବା ଠେଙ୍ଗା ଯେଉଁଟା କହୁଛି ତ ଅନ୍ଧର ଯେଉଁ ବାଡ଼ିଟା ତାର ସାହାରା ହେଇଥାଏ ସେମିତି ମା ଯଶୋଦାଙ୍କର ସାହାରା କିଏ ଶ୍ରୀକୃଷ୍ଣ ତେଣୁ ତୁ ହେଉଛୁ ମୋ ଅନ୍ଧର ଲଉଡ଼ି ଆଉ ହୃଦୟର ରତ୍ନହାରା ତୁ ଯେଉଁ ଆମର ବେକରେ ଲମ୍ବିଥିବା ରତ୍ନର ଗୋଟେ ହାରା ହାରା ଲଗଉଛନ୍ତି ନା ସେଇଟା ହେଉଛି ବହୁତ ମୂଲ୍ୟବାନ ତେଣୁ ହୃଦୟର ତୁ ହେଉଛୁ ମୋର କ'ଣ ରତ୍ନହାରା ତୁ ହୃଦୟର ମୋର ସେଇ ମୂଲ୍ୟବାନ ସମ୍ପତ୍ତି ହେଉଛୁ ତୁ ଠିକ ଅଛି ନେକ୍ସଟ କିଏ ଏଇ କଥା କହୁଛି ନା ପିଲାମାନେ ଯେଉଁ ନିଧନ ସକାଳୀ ହୋଇଗଲା ଦରିଦ୍ର ପସରା ହେଇଗଲା ଅନ୍ଧ ଲଉଡ଼ି ହେଇଗଲା ହୃଦୟରତ୍ନ ହେଇଗଲା ଏଇଟା କାହା ଉଦ୍ଦେଶ୍ୟରେ କୁହାଯାଇଛି ନା ଶ୍ରୀକୃଷ୍ଣଙ୍କୁ ଏଠି ସମ୍ବୋଧନ କରିଛନ୍ତି କିଏ ସମ୍ବୋଧନ କରିଛନ୍ତି ନା ମାତା ଯଶୋଦା କରିଛନ୍ତି ଠିକ ଅଛି ବହୁତ ପ୍ରେମ ଭାବରେ ସେଇଠି ସମ୍ବୋଧନ କରିଛନ୍ତି ତାପରେ କହୁଛନ୍ତି ମୋ ଜୀବ ଜୀବନ ତୁ ହିଁ ନୟନ ପ୍ରତିମା ତୋତେ କି ପାଶୋରି ହେବ ମୋର ସୁଖ ସୀମା ୟାର ଅର୍ଥ କ'ଣ ମୋ ଜୀବର ତୁ ହେଉଛୁ ଜୀବନ ଅର୍ଥାତ୍ ଜୀବ କହିଲେ ଶରୀର ମୋର ଏଇ ଯେଉଁ ଶରୀରର ମୁଁ ସିନା ଶରୀର ତୁ ହଉଛୁ ମୋ ଜୀବନ ତୁ ହିଁ ନୟନ ପ୍ରତିମା ନୟନ ପ୍ରତିମା ହେଲେ ନୟନ କହିଲେ ଆଖି ଲେଖିଦିଅ ପ୍ରତିମା କହିଲେ ହଉଛି ପିଲାମାନେ ଛବି ଆଖିରେ ଯେଉଁ ମୋର ଛବି ରହିଛି ସିଏ ହେଉଛୁ ତୁ ଠିକ ଅଛି ମୋର ଶରୀରର ଜୀବନ ହେଉଛୁ ତୁ ମୋ ଜୀବର ଜୀବନ ହେଉଛି ତୁ ଆଉ ତୁ ହେଉଛି ମୋର କ'ଣ ନୟନର ସେଇ ଯେଉଁ ଛବି ଆଖିରେ ମୋର ଯେଉଁ ଯାହା ବି ମୁଁ ଦେଖୁଛି କେବଳ ତୁ ହିଁ ତୁ ଠିକ ଅଛି ତ ନୟନ ପ୍ରତିମା ତୁ ତୋତେ କି ପାସରି ହେବ ମୋର ସୁଖ ଆଉ ତୋତେ ମୁଁ ପାସରି ପାରିବି କି କେବେ ହେଲେ ପାଖ ପାସରି ପାରିବିନି କାହିଁକିନା ତୁ ହଉଛୁ ମୋର ସୁଖ ସୀମା ସୁଖ ସୀମା କହିଲେ ପିଲାମାନେ କ'ଣ ନା ତୋ ପାଖରେ ହିଁ ମୋର ସୁଖର ଆରମ୍ଭ ଆଉ ତୋ ପାଖରେ ହିଁ ମୋର ସୁଖର ଶେଷ ମାନେ ତୋ ଯାଏଁ ଯାଇକିରି ମୋର ସୁଖଟା ଅଟକି ଯାଉଛି ବୁଝିଲା ନା ବୋଲେ କ'ଣ ନା ମୋର ଜୀବନର ମୋର ଏ ଯେଉଁ ଶରୀରର ତୁ ହଉଛୁ ଜୀବନ ଆଉ ମୋର ଏ ନୟନ ମାନେ ଆଖିର ତୁ ହଉଛୁ କ'ଣ ଛବି ବା ପ୍ରତିଭା ଆଉ ତୋତେ ମୁଁ ପାସରି ପାରିବିନି କେବେ ହେଲେ କାହିଁକି ନା ତୁ ହଉଛୁ ମୋର ସୁଖ ସୀମା ଅର୍ଥାତ ତୋଠୁ ମୋର ସୁଖ ସରୁଛି ତୋଠୁ ହିଁ ମୋର ସୁଖ ଆରମ୍ଭ ହଉଛି ବୁଝିଲା ବେଲେ ନେକ୍ସଟ ଡରୁ ଥାଉ ଅନ୍ଧାରକୁ ରଖୁ ଯାଉ ଗୋରୁ ଜନକ ଜନନୀ ସୁଖ କାହିଁ ପାଇଁ ସାରୁଛି ଏଠି ମା ଯଶୋଦା ଚିନ୍ତା ବ୍ୟକ୍ତ କରିକି ଆହୁରି କହୁଛନ୍ତି ଯେ ଡରୁଥାଉ ଅନ୍ଧାରକୁ ଟିକିଏ ଅନ୍ଧାର ହେଲେ ତୁ ଡରି ଯାଉଛୁ ନା କି ଟିକିଏ ଅନ୍ଧାରକୁ ତୁ ଡରି ଯାଉଛୁ ରଖିଯାଉ ଗୋରୁ ନା କି ନା ଅନ୍ଧାରକୁ ଡରିକିରି ତୁ ଗୋରୁ ଛାଡ଼ି ଦେଇକି ପଳଉ ହଁ ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ଜନକ କହିଲେ ପିଲାମାନେ ଏଠି ବାପା ଲେଖିଦିଅ ଜନନୀ କହିଲେ ତ ତମେ ଜାଣିଛ ମା ତ ମାଆ ବାପାର ଯେଉଁ ସୁଖଟା ଯେଉଁ ଆନନ୍ଦଟା ତୁ କ'ଣ ପାଇଁ ସାରୁଛୁ କ'ଣ ପାଇଁ ତୁ ଆସିଯାଉନୁ ଜଲ୍ଦି ଆସୁନୁ ଅନ୍ଧାରକୁ ତୁ ଡରୁଛୁ ତ ଅନ୍ଧାର ଯାଏ କାହିଁକି ରହୁଛୁ ବଣରେ ହଁ ତେଣୁ କାହିଁକି ତୁ ଜନକ ଜନନୀଙ୍କର ସୁଖ ସାରୁଛୁ ବୋଲି କହିଛନ୍ତି ଏ ଟିକିଏ ମାଆ ଯଶୋଦା ଭାଳି ହେଉଛନ୍ତି ଯେ ମାଆ ବାପାର ଯେଉଁ ସୁଖ ସୀମାଟା ଯେଉଁ ସୁଖଟାକୁ ତୁ କ'ଣ ପାଇଁ ବାପ ସାରି ଦେଉଛୁ ଠିକ ଅଛି ନେକ୍ସଟ ବୃଦ୍ଧ କାଳେ ତୁମହର ଏକ ନନ୍ଦନ ହୃଦତାପ ବିନାଶ ନେ ତୁହରି ଚନ୍ଦନ ବଢ଼ିଆ ଜିନିଷଟା ବୁଝ ପିଲାମାନେ ବୃଦ୍ଧ କାଳେ ବୃଦ୍ଧ କାଳେ କହିଲେ ତୁମେ ଜାଣିଥିବ ଯେତେବେଳେ ଯଶୋଦା ଆଉ ନନ୍ଦଙ୍କର ବହୁତ ଦିନ ଧରିକିରି କୌଣସି ସନ୍ତାନ ସନ୍ତୀ ହୋଇନଥିଲା ତ ଶ୍ରୀକୃଷ୍ଣ ତାଙ୍କର ବୃଦ୍ଧ କାଳରେ ଜନ୍ମ ହୋଇଥିଲେ ଠିକ୍ ଅଛି ବହୁତ ଦିନ ପରେ ଶ୍ରୀକୃଷ୍ଣ ତାଙ୍କ କୂଳରେ ଜନ୍ମ ହୋଇଥିଲେ ତ ଜନ୍ମ ତ ତାଙ୍କଠୁ ହେଇନଥିଲେ ବଟ୍ ଆମେ ସେୟା କହିବା ନା କ'ଣ ଜାଣିଥିଲେ କି ମା ଠିକ୍ ଅଛି ତୁ ବୃଦ୍ଧ କାଳରେ ତୁ ହେଉଛୁ ମୋର ଏକମାତ୍ର ନନ୍ଦନ ଏକଇ ନନ୍ଦନ କହିଲେ ଏକର ବେଳା ବିଶିକାସନ ବୋଲି କୁହାଯାଏ ପିଲାମାନେ ଏକଇ ନନ୍ଦନ କହିଲେ ଗୋଟିଏ ମାତ୍ର ପୁଅ ଯିଏ ହେଇଥିବ ତାକୁ ଏକଇ ନନ୍ଦନ ବୋଲି କୁହାଯାଏ ତ ମୋ ଏଇ ଯେଉଁ ବୁଢ଼ା କାଳରେ ତୁ ମୋର ଏକୁଟିଆ ଗୋଟେ ପୁଅ ଏକଇ ନନ୍ଦନ ହୃଦତାପ ବିନାଶନରେ ତୁହନ୍ତି ଚନ୍ଦନ ଅର୍ଥାତ୍ ମୋର ଯେଉଁ ହୃଦୟର ତାପ ହୃଦୟରେ ମୋର ଯେଉଁ ତାପ ରହିଛି ତାକୁ ବିନାଶନ କରିବାରେ ତାକୁ ନଷ୍ଟ କରିବାରେ ତୁ ହେଉଛୁ କେମିତିକା କାମ କରୁଛୁ ନା ହରିଚନ୍ଦନ ହରିଚନ୍ଦନ କହିଲେ ପିଲାମାନେ କ'ଣ ହରି କହିଲେ ହେଉଛି କ'ଣ কণ কান্দু আমি হৰি বুলি কৈপাৰ যোনাক আমি কওঁ জহ্ন চন্দন কয় চন্দন তুমি জানিছ তদন লগাইলে ক' হ'ব না আত্মক শা মি থাকে বা থকা প্ৰদান কৰি থাকে তাৰমানে দেখিব যদি হলদী চন্দন মিছাইকি লগাইব দেহৰে ত বহুত আনন্দ লাগিব বহুত হালকা ফিল হ'ব খৰাদিন লগাইলে থা লাগিব হৰি কয়ে জহ্নৰ সেই যি জহ্না সবুৰে শীতল প্ৰদান কৰে ତେଣୁ ଜହ୍ନ ଆଉ ଚନ୍ଦନ ଏଇ ସବୁ ଯାକ ଯେମିତି ଥଣ୍ଡା ପ୍ରଦାନ କରିଥାନ୍ତି ସେମିତି ତୁ ମୋର ହୃଦୟର ତାପଟାକୁ କ'ଣ କରିଥାଉ ବିନାଶନ କରିଥାଉ ତୁ ହେଉଛୁ ହରିଚନ୍ଦନ ସହିତ ହରିଚନ୍ଦନ ସଦୃଶ୍ୟ ମୋ ପାଇଁ ମୋ ହୃଦୟର ତାପକୁ ବିନାଶ କରିବାରେ ଠିକ ଅଛି ନା ବିଲେ ନେକ୍ସଟ ଗୋଟିକା ଅଧାମ ସର ନରୁଚଇ ତୋତେ ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମତେ ବଢ଼ିଆ ସୁନ୍ଦର ଜିନିଷ ଦେଖ ଏଠି ମା ଯଶୋଦା କହୁଛନ୍ତି ଯେ ତୋତେ ଗୋଟିକା ଅଧାମ ଆଉ ସର ଅର୍ଥାତ୍ ଗୋଟିକା କହିଲେ ଯେଉଁ ତୁମେ ରାବିଡ଼ି ଶୁଣିଥିବ ରାବିଡ଼ି ହେଉ ବା ବିଭିନ୍ନ ପ୍ରକାର ଯେଉଁ କ୍ଷୀରରେ ତିଆରି ମିଠାଗୁଡ଼ିକ ଠିକ୍ ଅଛି ଅଧାମ କହିଲେ ସେଇ ଟାଇପ୍ର ଗୋଟେ ମିଠା ଠିକ୍ ଅଛି ସର ସର ଜାଣିଛ କ୍ଷୀରର ସର ତ ଏଇସବୁ ଜିନିଷ ଗୁଡ଼ାକ ଏତେ ସୁନ୍ଦର ଜିନିଷ ଗୁଡ଼ାକ ଏତେ ମିଠା ଜିନିଷ ଗୁଡ଼ାକ ହେଲେ ମଧ୍ୟ ତୋତେ କେବେ ହେଲେ ରୁଚେନି ଅମୃତମୟ ଜିନିଷ ଗୁଡ଼ାକ ତୋତେ କେବେ ରୁଚେନି ରୁଚେନି କହିଲେ ତୋତେ ଭଲ ଲାଗେନି ଠିକ ଅଛି ରୁଚିବା ଅର୍ଥାତ୍ କ'ଣ ଭଲ ଲାଗିବା ତ ତୋତେ କେବେ ବି ରୁଚି ନଥାଏ ଏତେ ଜିନିଷ ଦେଲାପରେ ମଧ୍ୟ ତୁ ନାଚି ନାଚିକିରି

যে গোটে জাগারে পরা চিমটি হয়েকি রই যাও অর্থাৎ পিলা মানুষ তুমি কাখিও যদি সর পতলা পতলা হয়ে প্রত্যেক পিলা তো তা মা আখি সবুলে কী কুয়ারে যাওনি মানে দেহে নগুনি এ টাইপর জিনিস কবে তুমি কে মোটা যাও কিন্তু মা সবুড়ে মা হই মা পাখানে পিলা সবুড়ে পিলা রয়ে থাকে বড় হয়ে গেলে মধ্যে আজকা ডেট রে মতো ছবিশ বর্ষ হল তথাপি আত্ম সান ঠিক আছে

ডাকিনি লোভা ডরু থাই মনে বার বার বারু বারুাই যা বনে এর অর্থ কোণ মা যশোদা এটি কিন্তু যে যেতে যেত বণ কু যাও সেতবে তোতে কম না আমার এই যে বণরে ডাকিনী মানে অনেক ডাকিনি কে য তুমি দেখি পিছাচুণী ঠিক আছে যে ভূত পুষাচ এইসব গুড়া কাকিনী বলে কুয়া যায় ঠিক আছে বুঝলে তো ডাকিনী মানে কম করা তো লোভা মানে তুই এতে সুন্দর তোর তুমি দেখি জন জন কৌ এটা লোভে যাচ্ছি অর্থাৎ কন তা দেহে ভূত লাগবে বা ইয়ার সব জিনিস গুড়া তো কোচ ভূত প্রেত পিসাচ মানে তোতে লোভা বল সববে মনে ডরছি কি পিলে যশোদা ডর থাই মনে মানে সবুলে মো মনে মনে মু বারম্বার বারবার কহিল বারম্বার ঠিক আছে বারবার সরি ওকে দেখ କହିଲେ କ'ଣ ନା ବାର ବାର ବାରୁ ଥାଇ ଯିବା ପାଇଁ ବନେ ମାନେ ତୋତେ ବାରମ୍ବାର ମୁଁ ବାରଣ କରୁଛି କ'ଣ ବଣକୁ ଯିବା ପାଇଁ କ'ଣ ପାଇଁ ନା ଯେହେତୁ ତୋତେ ଡାକିନି ଲୋଭାନ୍ତି ତେଣୁ ବଣକୁ ଯାଆ ନ ରେ ବାପ ବୋଲି ବାରମ୍ବାର ବାରୁଥାଇ କହିଲେ ବାରଣ କରିବା ମନା କରିବା ବାରମ୍ବାର ମୁଁ ମନା କରୁଛି ତୋତେ ତୁ ବଣକୁ ଯାଆନି ତାପରେ ନେକ୍ସଟ ଦେଖ ନିଶାଚର ମାତି ବାର ଶୁଭୁଚି ଶ୍ରୁତିକି ମୁଣ୍ଡାଙ୍କୁଣି ଛାଡ଼ିଦେଲି ବନକୁ କାହିଁକି ଏଠି ମା ଯଶୋଦା କହୁଛନ୍ତି ଯେ ନିଶାଚର ନିଶାଚର କହିଲେ ପିଲାମାନେ କ'ଣ ନିଶାରେ ଯିଏ ଆଚରଣ କରେ ବା ବିଚରଣ କରେ ନିଶା କହିଲେ ହେଉଛି ରାତ୍ରି ରାତ୍ରିରେ ଯେଉଁମାନେ ବିଚରଣ କରନ୍ତି ତାଙ୍କୁ ନିଶାଚର ବୋଲି କୁହାଯାଏ ଯେମିତିକି ଆମର ପୋକ ଜୋକି ବହୁତ ଆମର ଦେଖିଥିବ ରାତିରେ ସବୁ ବୁଲୁଥିବା ଜୀବଜନ୍ତୁକୁ ଆମେ ନିଶାଚର ବୋଲି କହିବା ଯେମିତି ଆମେ ରାତି ହେଇଗଲା ମାନେ ଦେଖିବ ଚି ଚା ଶବ୍ଦ ସବୁ ଆସିବ ସେଇଟାକୁ ସେ କହୁଛନ୍ତି କ'ଣ ନିଶାଚର ମାତିବାର ଶୁଭୁଛି ସୁତିକି ସ୍ତୃତିକି କହିଲେ ଶ୍ରବଣକୁ ମାନେ କାନକୁ ଠିକ ଅଛି ମୋ କାନକୁ ଶୁଭିଲାଣି ନିଶାଚର ମାନେ ମାତିଲେଣି ମାନେ ରାତି ହେଇଗଲାଣି মু ডুণি ছাড়দে বনক কিন্তু ডকুণী কলে গোট প্রকার দিব কেবে গাড়ি ফাড়ি করবে স্ত্রী লোক মানে মানে তুই ডকুণীটা বলে কৌথি ঠিক আছে সেইভা মা যশোদা নিজক নিজে ভরসনা করছেন যে মুঙ্কুী কণপ্রাই তো এত ছাড়ি দেি বনকু ছাড়ি দেলি ছাড়দে মোটর ছোট ছুয়টা কু কি আজি দিশাচর মানে রাত্রি হয়ে গলি তথাপি ফেরনি ঠিক আছে দেখ নেক্সট ঝাড় বহু অঙ্গু লাগি ঝাঞ্জি খরা ଶ୍ରମ ପାଇ ତରୁ ତଳେ ବସିଥିବୁ ପରା ଠିଏ କହୁଛନ୍ତି କ'ଣ ଝାଳ ବହୁଥିବ ଅଙ୍ଗୁ ଅଙ୍ଗୁ କହିଲେ ଶରୀରରୁ କାହାର ଶରୀରରୁ ନା ଶ୍ରୀକୃଷ୍ଣଙ୍କ ଶରୀରରୁ ଝାଳ ବହୁଥିବା କଥା ଏଠି ଅନୁମାନ କରିଛନ୍ତି କିଏ ମା ଯଶୋଦା କହିଛନ୍ତି ଯେ ତୋର ଅଙ୍ଗରୁ ତୋର ଶରୀରରୁ ଝାଳ ବହୁଥିବ କ'ଣ ପାଇଁ ନା ଏ ଯେଉଁ ଝାଞ୍ଜି ଖରାରେ ତୁ ଦିନଟିଯାକ ବୁଲିଛୁ ସେ ଝାଞ୍ଜି ଖରା ବାଜିକିରି ତୋର ଶରୀରରୁ କ'ଣ ହେଉଥିବ ନା ଝାଳ ବୋହୁଥିବ ଶ୍ରମ ପାଇ ତରୁ ତଳେ ବସିଥିବୁ ପରା ଶ୍ରମ ପାଇ କହିଲେ ଶ୍ରମ ପାଇକରି ଶ୍ରମ ଅର୍ଥାତ୍ କ'ଣରେ ବିଲେ ନା ହାଲିଆ ହେଇକିରି ହାଲିଆ ହେଇକିରି ତରୁ ତଳେ ତରୁ ତଳେ କହିଲେ ଗଛ ତଳେ ତରୁ କହିଲେ ଗଛ ତ ଗଛ ତଳେ ବସିଥିବୁ ପରା ସେ ଏମିତିକା ଭାବୁଛନ୍ତି ଯେ କାଳେ ହୁଏ ତ ଝାଳ ତୋ ଅଙ୍ଗରୁ ଝାଳ ବାହାରିଥିବ ଝାଣ୍ଡି ଖରା ବାଜିକିରି ଆଉ ତୁ ହାଲିଆ ହେଇକିରି କୋଉ ଗଛ ତଳେ ବସି ଯାଇଥିବୁ ସେ କଥାକୁ ସେ ଅନୁମାନ କରିଛନ୍ତି ଆଶଙ୍କା କରିଛନ୍ତି ମା ଯଶୋଦା ତାପରେ ସେ କହୁଛନ୍ତି ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା କଣ କହିଲେ ପିଲେ ନା ନେଲୁ ନାହିଁ କାହିଁ ପାଇଁ କ'ଣ ପାଇଁ ତୁ ନେଲୁନୁ ହଁ କ'ଣ ନା ତୋ କଠଉ ଆଉ ଛତା କଠଉ କହିଲେ ପିଲାମାନେ ଆଗ କାଳରେ ଦେଖିବ ସବୁ ପାଦରେ ଏବେ ସିନା ଆମର ଚପଲ ଆସିଗଲା ଆଗ କାଳରେ ସବୁ କଠୌ ଗୁଡ଼ାକ ଲଗେଇବାର ମାନେ କାଠରେ ତିଆରି ହେଇଥିବ ଚପଲ ସଦୃଶ୍ୟ ଏମିତିକା ଗୋଟେ ହେଇକି ଗୋଟେ ଟିପଟେ ଥିବ ଯେମିତି ଆମର ଯେଉଁ ଆଙ୍ଗୁଡ଼ି ଯାଉଛି ସେମିତି କଠଉ ତୁମେ ଦେଖିଥିବ କଠଉ ଆଉ ଛତା ଆଜି କ'ଣ ପାଇଁ ନେଲୁନୁ ନେଲୁ ନାହିଁ କ'ଣ ପାଇଁ ତୋ କଠଉ ଛତା ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା କାହିଁକି ତ ଏଠି ମାତା ଯଶୋଦା ଚିନ୍ତା ପ୍ରକାଶ କରିଛନ୍ତି ଯେ ଆଜି ଶ୍ରୀକୃଷ୍ଣ କଠୁ ଆଉ ଛତା ନେଇନାହାନ୍ତି ବଣରେ ନିହାତି ଭାବେ ତାଙ୍କ ପାଦରେ ତାଙ୍କର ଯେଉଁ କୋମଳ ପାଦରେ କ'ଣ ହେଇଥିବ ନା କଣ୍ଟା ଲାଗିକିରି କ'ଣ ହେଇଥିବ ନା ରକ୍ତ ବହିଯାଇଥିବ ରୁଧିର ବହିଯାଇଥିବ ଠିକ ଅଛି ଏଇ ଜିନିଷଟା ଚିନ୍ତା ପ୍ରକାଶ କରିଛନ୍ତି ମା ଯଶୋଦା ତାପରେ ନେକ୍ସଟ ଆସିଲା କାନ ଡେରି ଥାଇ ଏକା ତୋବେଣୁ ଗୀତକୁ ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ ଠିକ ଅଛି କୃଷ୍ଣ ସବୁବେଳେ କ'ଣ କରନ୍ତି ନା ବେଣୁ ବଜାଇଥାନ୍ତି ବଇଁଶୀ ବଜାନ୍ତି ତ ସବୁବେଳେ ମା ଯଶୋଦା ଯେତେବେଳେ କୃଷ୍ଣ ବଣକୁ ଯାଇଥିବେ ସବୁବେଳେ କାନ ଡେରିକି ଥିବେ ଯେ ହଁ ଆଜି ବଇଁଶୀ ବାଜୁଛି କୃଷ୍ଣଙ୍କର ବଇଁଶୀଟାକୁ ସବୁବେଳେ ଶୁଣିବା ପାଇଁ ଯେ ମୋ ପୁଅ ହଁ ଏଇଠି ଅଛି ସେଇଠି ଅଛି ଏଇ ଜିନିଷଟା ସେ ବଇଁଶୀ ଗୀତକୁ ମାନେ ବେଣୁ ଗୀତ ପୁରା ଗୋପପୁର ସାରା ଘୁରି ବୁଲୁଥାଏ ଶ୍ରୀକୃଷ୍ଣଙ୍କର ଯେଉଁ ବଇଁଶୀ ଗୀତଟା କିନ୍ତୁ ଆଜି କ'ଣ ପାଇଁ ଶୁଭୁନି ସେ କଥା ଭଳି ହେଉଛନ୍ତି ସେ କଥା ଭାବୁଛନ୍ତି ମନେ ମନେ ମା ଯଶୋଦା ଯେ ଆଜି ଏତେ ରାତି ହେଇଗଲାଣି ତଥାପି ଆଜି କ'ଣ ପାଇଁ ସୁଗୁନି ସେ ଯେଉଁ ବେଣୁ ଗୀତ ସେ ଯେଉଁ ବଇଁଶୀର ସ୍ୱର ଆଜି କ'ଣ ପାଇଁ ମୋ ମନକୁ ଆସୁନି ବୋଲି ମା ଯଶୋଦା ଭାରି ହେଇଛନ୍ତି ଠିକ୍ ଅଛି ବୁଲେ ତ ଏଇଥିଲା ତୁମର କଳା ମାଣିକରେ ଅଭିମନ୍ୟୁ ସାମନ୍ତ ସିଆଙ୍କର ବହୁତ ବଢ଼ିଆ ସୁନ୍ଦର ଲେଖା ବୁଝିଲେ ଆମକୁ ଲାଇନ୍ ବାଇ ଲାଇନ୍ ବୁଝିଲେ ମୁଁ ଆଶା କରୁଛି ଯେଉଁ ୱାର୍ଡ଼ ଗୁଡ଼ାକ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ଥିଲା ସବୁଗୁଡ଼ାକ ତୁମମାନେ ନୋଟ୍ କରିଥିବ ତ ଏଇଠି ରହିବା ରହିବା ପୂର୍ବରୁ ଗୋଟେ ଜିନିଷ তোমাদের নিহতিভাবে এখন গোটে থার দিইর তিন যাই প্রাটিস কর যদি প্রাকটিস করে দল না যে কোশ্চিন আনসর রয়েছে আরামসে তোমার পাব কোশ্চিন আনসর আসবে কিছু অসুবিধা নাই কিন্তু নেক্সট ঠিক আছে কোয়েশ্চিন আনসর আমি ডিসকস করা নসট ভিডিওরে বেশি কিছু না কম টিকি রয়েছে তাকে আমি আলোচনা করে ঠিক আছে তার পিডিএফ আসবি পিডিএফ কিছু ব্যস্ত হবার তো তোমার খালি গোটে কাম আমার যে রয়েছে স্টি নোটস বলে রয়েছে ঠিক আছে ପ୍ଲେଷ୍ଟୋର୍କୁ ଯିବ ମୋବାଇଲ୍ରେ ପ୍ଲେଷ୍ଟୋର୍ ଅଛି ସେଇଠି ସର୍ଚ୍ଚ କରିବ ଓଡ଼ିଆ ଷ୍ଟଡ଼ି ରୁମ୍ ସେଇଠି ଏଇ ଷ୍ଟଡ଼ି ନୋଟ୍ସ ପଳାଇ ଆସିବ ସେଇଟାକୁ ଡାଉନଲୋଡ଼୍ କରିବ ଡାଉନଲୋଡ଼୍ କଲାପରେ ସେଇଠି ତମମାନଙ୍କୁ ଏଇ ପି ଡ଼ିଏ ଗୁଡ଼ାକ ମିଳିଯିବ ଆଉ ଠିକ୍ ଅଛି ରହିବା ପୁଣି ନେକ୍ସଟ ଭିଡ଼ିଓ ଆସିବା ସେତେବେଳେ ଯାଏଁ ଧନ୍ୟବାଦ